ଶୁଭ ସକାଳ। ଯଦି କେହି ଭଲ କାମ କରୁଛି ତାକୁ ଟିକେ ପ୍ରଶଂସା କରି ଶିଖନ୍ତୁ, ଯଦି କେହି ଖରାପ କାମ କରୁଛି ତାକୁ ନିନ୍ଦା କରିବା ଶିଖନ୍ତୁ। ଆପଣ ଅଟୋମେଟିକ୍ ପୁଣ୍ୟ ଅର୍ଜନ କରିବେ। ଏବଂ ଯଦି ଆପଣ ପ୍ରଶଂସା ନ କରିକି ଚୁପ୍ ରହୁଛନ୍ତି, ପ୍ରଶଂସା କରିବା ଜାଗାରେ ନିନ୍ଦା କରୁଛନ୍ତି, ତେବେ ଆପଣଙ୍କ ଅଲକ୍ଷ୍ୟରେ ଆପଣ ଅନେକ କିଛି ପାପ କାର୍ଯ୍ୟ କରି ପକାଇବେ। ଯଦି କାହାକୁ ଆଗକୁ ବଢ଼ିବାକୁ ଆପଣ ଚାହୁଁଛନ୍ତି ତେବେ ପ୍ରଶଂସା ହିଁ ଗୋଟିଏ ହେଉଛି ଚାବିକାଠି। ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 12/12/2018 ବୁଧବାର, ମାର୍ଗଶୀର ମାସ, ଶୁକ୍ଲପକ୍ଷ। ଚନ୍ଦ୍ରମା ମକର ରାଶିରେ 6:11 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ପଞ୍ଚମୀ, ରାତି 11:05 ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରବଣ 2:36 ପର୍ଯ୍ୟନ୍ତ। ଆଜିର ରାହୁକାଳ ରହିବେ ଦିନ 11:40 ଗୋଟାଏ 1 ପର୍ଯ୍ୟନ୍ତ। ଶୁଭ ସମୟ 6:15-7:42 ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିର, ନିଶାନ୍ତ 6:11 ପରେ ମିଥୁନ ଓ ମୀନ ରାଶିର, ଘାତ ବାହାର କର୍କଟ ରାଶି ପାଇଁ। ମେଷ ରାଶି 10 of Swords କାର୍ଡ଼, ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 55%। କିଛି ଦୁଃଖ ଅନୁଭୂତି ଭିତରେ ଆଜିର ଦିନଟି ଆପଣଙ୍କର କଟିପାରେ। ଆଜି କିଛି ଡିସିସନ୍ ନେବାରେ ଆପଣ ଟିକେ ଅନକମ୍ଫର୍ଟେବୁଲ୍ ମେହସୁସ୍ କରିବେ। ଈଶ୍ୱରଙ୍କ ଚିନ୍ତନରେ ହିଁ ଆଜିର ଦିନଟିକୁ ଆପଣ ବ୍ୟତୀତ କରନ୍ତୁ। ବୃଷ ରାଶି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ଶୁଭଙ୍କ 2, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆଜି କିଛି ସ୍ୱପ୍ନକୁ ସାର୍ଥକ କରିବାର ସମ୍ଭାବନା ଆପଣଙ୍କ ଭିତରେ ଦେଖାଦେବ। ଆପଣ କିଛି ଆଶାର ଉଜ୍ଜୀବିତ କିରଣ ଆପଣଙ୍କ ଚାରିପଟେ ଦେଖିବେ, ଆନନ୍ଦିତ ରହିବେ। ମିଥୁନ ରାଶି 4 of Wands ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣଙ୍କୁ ଲାଗିବ ଯେମିତି କିଛି ପରିବର୍ତ୍ତନ ଘଟୁଛି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଜୀବନ ପଥରେ, ଆପଣଙ୍କ ଭାବନାରେ ଏବଂ ଆପଣଙ୍କ ରିଲେସନ୍ସିପ୍ରେ। ଆପଣ ଏକୁଟିଆ ମେହସୁସ୍ କରିପାରନ୍ତି, ନିଜକୁ ଏକୁଟିଆ ବସିକି ଜୀବନର ଆନାଲିସିସ୍ କରିପାରନ୍ତି। କର୍କଟ ରାଶି ଆସ୍ ଅଫ୍ ସୋର୍ସ, ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 45%। ଆଜିର ଦିନରେ କେହି ନିଜର ଲୋକ ଆପଣଙ୍କ ସହିତ କିଛି ବିଶ୍ୱାସଘାତକତା କରିପାରେ, ନିଜର ଲୋକଙ୍କଠୁ କିଛି ଦୁଃଖ ଆପଣ ପାଇପାରନ୍ତି, କିଛି ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛି। ସିଂହ ରାଶି 8 of Pentacles ଶୁଭଙ୍କ 8, ଶୁଭରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ହନେଷ୍ଟି ଉପରେ ବିଶ୍ୱାସ ରଖନ୍ତୁ, ନିଜର ହନେଷ୍ଟି ଉପରେ ବିଶ୍ୱାସ ରଖନ୍ତୁ, ନିଜର ପବିତ୍ରତା ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, କାହାରି କଥାରେ ଭାସି ନ ଯାଇ କିଛି ଡିସିସନ୍ ନିଅନ୍ତୁ ନାହିଁ। କନ୍ୟା ରାଶି 10 Star ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ନିଜର ସ୍ୱପ୍ନକୁ ସାର୍ଥକ କରିବାର କିଛି ଅବସର ଆପଣ ପାଇବେ, ବିଦେଶ ଯାତ୍ରାର ସମ୍ଭାବନା ଦେଖାଯାଉଛନ୍ତି। ଆପଣଙ୍କ ସହିତ ଆଜି କିଛି ଭଲ ହେବାର ଅଛି, କିଛି ପଜିଟିଭନେସ୍ ହେବାର ଅଛି। ତୁଳାରାଶି ଦହ୍ୟାଙ୍ଗମ୍ୟାନ୍ ଶୁଭଙ୍କ 5, ଶୁଭରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି କିଛି ପିଲାଳିଆମି ଆପଣଙ୍କ ଭିତରେ ରହିବ, କିଛି ଜିଦି ରହିବ, ପ୍ରତ୍ୟେକ କାମକୁ ଜୋସର ସହିତ କରିବେ। ଆଜି ଲାଇଫ୍କୁ ମୋଟିଭ୍ ଏଣ୍ଟରଟେନିଂ ଆପଣ ନ କରିକି ପୁରା କର୍ମମୟ, କର୍ମର ମାହୋଲ ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ବିଛାରାଶି କୁଇନ୍ ଅଫ୍ ପେଣ୍ଟାକଲ୍ସ ଶୁଭଙ୍କ 8, ଶୁଭରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ରିଲାକ୍ସ ହେଇଯିବେ ଆପଣ, କିଛି ଦୁଃଖରୁ, କିଛି ଟେନସନ୍ରୁ ଆପଣ ଗୋଟେ ରିଲାକ୍ସେସନ୍ ଫିଲ୍ କରିବେ। ଆଜି ନିଜ ଲୋକମାନଙ୍କ ଗହଣରେ ଅନେକ ଅବସର ଆପଣ ବିତେଇବେ, କାହା ଦ୍ୱାରା ଆପଣ କିଛି ସାହାଯ୍ୟ ପାଇପାରନ୍ତି। ଧନୁରାଶି କିଙ୍ଗ୍ ଅଫ୍ ସୋର୍ସ ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଅବଜେକ୍ଟିଭ୍ ୱାଇଜ୍ କାମ କରିବାକୁ ଆପଣ ପସନ୍ଦ କରିବେ। ଆଜି ନିଜ ଉପରେ ବେଶୀ ଧ୍ୟାନ ଦେବେ, ପରିବାର ସହିତ ଆପଣ ଡିଆଟାଚମେଣ୍ଟ ରହିପାରନ୍ତି, କାହା ମତ ସହିତ ଆପଣଙ୍କ ମତ ନ ମିଶିପାରେ। ମକର ରାଶି ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଆଜି ଆପଣ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଫସିବେ, କିଛି ଡିସିସନ୍ ନେବାରେ ଆପଣ ଭୁଲ କରି ବସିବେ, ପାରିବାରିକ ଜୀବନରେ ସମ୍ପର୍କ ଭିତରେ କିଛି ଜୁଆର ବା ଭଟ୍ଟା ଆସିପାରେ। କୁମ୍ଭରାଶି ଆସ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ଶୁଭଙ୍କ 9, ଶୁଭରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ଆଜି ଆପଣଙ୍କ ପାଇଁ କିଛି ଅଫର୍ ଆସିପାରେ, କିଛି ନୂଆ କର୍ମ କ୍ଷେତ୍ରର ସମ୍ଭାବନା ଦେଖାଯାଉଛନ୍ତି, ଦୂରଯାତ୍ରାର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଅନ୍ତିମ ରାଶି ମୀନ ରାଶି ଦ ହିରୋଫାଣ୍ଟ କାର୍ଡ଼ ଆସୁଛନ୍ତି, ଶୁଭଙ୍କ 7, ଶୁଭରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ଆଜି ଧାର୍ମିକ ଚିନ୍ତନ ମନ୍ଥନରେ ଦିନ ବତିପାରେ, ଆଜି ସପରିବାର କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିପାରନ୍ତି,
ଧର୍ମ କରିବା, ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବା, ଏସବୁ କଥା ଭିତରେ ଆପଣଙ୍କ ଦିନ ଆଜି ବିତିପାରେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ବାସ୍ତୁ ସମ୍ପର୍କିତ ଗୋଟେ ଛୋଟିଆ ଉପାୟଟି ମୁଁ ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ଘରେ ଆପଣ ଶଙ୍ଖର ଆୱାଜ କରନ୍ତୁ, ପ୍ରତ୍ୟେକ ଘରେ ଆୱାଜ କରନ୍ତୁ। ଯଦି କିଛି ଅପଦେବତାଙ୍କର ପ୍ରବେଶ ଘର ଭିତରେ ଅଛି, ତେବେ ତାହା ନିଶ୍ଚିତ ଭାବରେ ଦୂରେଇ ଯିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଶଙ୍ଖର ଆୱାଜ କଲାବେଳେ ଘରେ ଥିବା ପ୍ରତ୍ୟେକ ଇଲେକ୍ଟ୍ରିକ୍ କରୁଛି।